ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ। ତାଙ୍କ ନାଁ ହେଉଛି ହର୍ଷିତା ଚୌଧୁରୀ ଆଣ୍ଡ ସେଇଟା 100% ଟ୍ରଷ୍ଟେଡ୍। ଆପଣମାନେ ଯାଆନ୍ତୁ, ଇନଭେଷ୍ଟ କରନ୍ତୁ। ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ। ଆଉ ଆପଣମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ ପାଆନ୍ତୁ। ଆଉ ଥରେ ନାଁଟା କହୁଛି, ହର୍ଷିତା ଚୌଧୁରୀ। ଇଏ 100% ଟ୍ରଷ୍ଟେଡ୍। ଯାଇକି ଜଲ୍ଦି ଡିଏମ୍ କରନ୍ତୁ। ବନ୍ଧୁମାନେ, ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏ ଭିଡ଼ିଓଟିରେ ଅନୁଷ୍କା ରାଉତ ଆଉ ଅନୁଷ୍କା ରାଉତରାୟ ଏବଂ ଆଉ ଜଣେ ହେଉଛନ୍ତି ଆକାଶ ରାଉତ। ଏ ଦୁଇ ଜଣ ଡିଏମ୍ କରିବାକୁ କହୁଛନ୍ତି ଏବଂ ସେମାନେ ଟଙ୍କା ବି ଲାଭ କରିଛନ୍ତି, ଟଙ୍କା ଲାଭ କରିଛନ୍ତି, ଏମିତି ସେମିତି ସେ କହୁଛନ୍ତି। ଆପଣମାନେ ପୂର୍ବରୁ ଦେଖିଥିଲେ, ବର୍ଷା ରାଉତ ମଧ୍ୟ ଏଇଭଳି ଭାବରେ ଆମର କହିଥିଲା ଯେ ପିହୁ ରାଠୋରକୁ ଆଇକୁ ଡିଏମ୍ କରନ୍ତୁ, ଢିଙ୍କି କରନ୍ତୁ, ବଗ କରନ୍ତୁ। ତାପରେ ଏଇଭଳି ଭାବରେ ତାଙ୍କର ସବୁ ସମସ୍ୟା ଦେଖାଦେଲା ଏବଂ ଲୋକମାନଙ୍କର ପଇସା ମଧ୍ୟ ଠକାମିର ଶିକାର ହେଲେ ଏବଂ ଶେଷରେ ମଧ୍ୟ ଏହା ଥାନାର ଦ୍ୱାରସ୍ଥ ହେଲେ। ଠିକ୍ ଏମିତି ଆପଣମାନଙ୍କୁ ମୋ କହିବାର ଅର୍ଥ ହେଉଛି ଏଇଆ ଯେ ଆପଣମାନେ ଏଇସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଏବେ ଆଙ୍କ ନାଁରେ ମଧ୍ୟ ଆଲିଗେସନ୍ ଆସିଲାଣି। ଏମାନେ ମଧ୍ୟ ସେଇଭଳି ଭାବରେ କେସ୍କୁ ବର୍ତ୍ତମାନ ଭିଡ଼ା ହେଇକି ଯିବେ। ତେଣୁ ଆପଣ କୌଣସି ପ୍ରକାରର ଅନ୍ଧ ଭାବରେ ଯଦି ଆପଣ ଫଲୋଅର୍ସ, ଆପଣ ଜଣକୁ ଭଲ ପାଉଛନ୍ତି, ଠିକ୍ ଅଛି, କିନ୍ତୁ ପଇସା ପତ୍ର କଥା ଆସିଲେ କୌଣସି ପ୍ରକାରର ଆପଣ ବିନା ଯେତେ ଟ୍ରଷ୍ଟେଡ଼ କହୁଥାନ୍ତୁ, ସେ ତ ବାରମ୍ବାର କହୁଛନ୍ତି, ଏହା ବଦମାସ ଗୁଡ଼ାକ ମାନେ ନ ଜାଣିକି, ନ ଶୁଣିକି ଆଉ କିଛି ପଇସାର ପାଇବା ପାଇଁ ଏମାନେ ତ ନିଜକୁ ମଧ୍ୟ ମାନେ ଭାବୁନାହାନ୍ତି ଯେ କାହାର କ'ଣ କ୍ଷତି ହେଉଛି ନ ହେଉଛି। ନିଜ 10 ଟଙ୍କା, 50 ଟଙ୍କା, 100 ଟଙ୍କା, 500, 1000 ଟଙ୍କା ପାଇଁ ସେମାନେ ନିଜର ମାନେ ସମ୍ମାନକୁ ବିକି ଦେଉଛନ୍ତି। ସେମାନେ ବୁଝିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମୁଁ ଆଗରୁ ମଧ୍ୟ ଅନେକ ଭିଡ଼ିଓ କରିଥିଲି, ଆଜି ବିଶେଷ ସମୟ ନାହିଁ। ଆଉ ମୁଁ ତେଣୁ ସେଥିପାଇଁ ଆଜି ସେଭଳି କିଛି ନାଟବାଜିର କରି ନ କରି ମୁଁ ସିଧା ଡାଇରେକ୍ଟ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଏଥିରୁ ସବୁବେଳେ ନିବୃତ୍ତ ରୁହନ୍ତୁ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିବେ, କମ୍ ପଇସାରେ ଅଧିକ ଲାଭ ପାଇବା ଆଶାରେ ବା ଚକ୍କରରେ କେବେ ବି ଏଇଭଳି ଫ୍ରଡ଼ରେ ଆପଣ ପଶନ୍ତୁନି। ଆପଣ ଆଉ ଗୋଟେ ବି ଦେଖିଥିବେ, କିଛି ଗାଡ଼ିର ଫ୍ରଡ଼ ବି ଆଉଛି, ତା ବି ମଧ୍ୟ ଆଲିଗେସନ୍ ଆସିଥିଲା। ମୁଁ ତା ପାଇଁ ଗୋଟେ ଭିଡ଼ିଓ କରିବି ବୋଲି ମାନେ ଚିନ୍ତା କରିଥିଲି, କିନ୍ତୁ କରିପାରିଲିନି। ଏମିତି ଅନେକ ଫ୍ରଡ଼ ସବୁ ବାହାରିଲେଣି। ଘଡ଼ିକେ କ୍ଷଣେ କ୍ଷଣେକେ ଆପଣଙ୍କର ମୂଲ୍ୟବାନ ପଇସାକୁ ସେମାନେ ନେଇଯିବେ, ଆପଣ ବୁଝିପାରିବେନି। ତେଣୁ ପ୍ରତ୍ୟେକ ଫ୍ରଡ଼ ଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ ଜିନିଷକୁ ନ ଜାଣି ନ ଶୁଣି କୌଣସି ଥିରେ ବି ଆପଣ ପଇସା ଲଗାଇବାକୁ ଚେଷ୍ଟା କରନ୍ତୁନି। କାରଣ ଅଳ୍ପ ଧନ ବିକଳ ମନ। ଆମର ଭାଇ ଅଳ୍ପ ପଇସା, ବହୁତ କଷ୍ଟ କରିକି ପଇସା ସଞ୍ଚିଥିବା ପଇସା, କାହାକୁ ଆମେ ମାରି ହାଣିକି ବା କାହାକୁ ଠକିକି ପଇସା ତ ଆମେ ଇନକମ୍ କରିନେ। ତେଣୁ ମୁଁ ଚାହୁଁଛି ବା ମୁଁ ଚିନ୍ତା କରୁଛି, ଆଉ ବନ୍ଧୁମାନେ, ଆପଣମାନଙ୍କର ପଇସା ସେମିତି ସୁରକ୍ଷିତ ରହୁ। ତେଣୁ ଆପଣମାନେ ଏଇ ମୂଲ୍ୟବାନ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବା ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ହେବେ। ଆଶା କରୁଛି, ଆଉ ଗୋଟିଏ କଥା ଶେଷରେ କହିବି, ଏହା ନିଶ୍ଚିନ୍ତ ଭାବରେ ଗୋଟେ ଜନହିତକାରୀର ମେସେଜ୍ ନେଇ ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ବିଶେଷ କିଛି କହୁନି, ରହୁଛି। ଜୟ ଜଗନ୍ନାଥ।